ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କୁହାଯାଉଛି, ଏମିତି ଏକ ରାଜ୍ୟ ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ଯେଉଁଠି ସରକାରୀ ବନ୍ଧୁକରୁ ସରକାରୀ ପୋଲିସ ସରକାରୀ ନେତା ବା ମନ୍ତ୍ରୀଙ୍କୁ ହତ୍ୟା କରୁଛି, ଏଭଳି କ୍ଷେତ୍ରରେ ରାଜ୍ୟପାଳଙ୍କ ମୁହଁରୁ ଅସତ୍ୟ କଥା କହି ଏକ ଗୋଲାପୀ ଚିତ୍ରର ପ୍ରଦର୍ଶନ କରି ଓଡ଼ିଶା ସରକାର ରାଜ୍ୟ ସରକାର କ'ଣ ପ୍ରଦର୍ଶିତ କରିବାକୁ ଚାହୁଁଛନ୍ତି ତା'ର ପ୍ରତିବାଦରେ ଯେତେବେଳେ ମୁଖ୍ୟ ସଚେତକ ମୋହନ ମାଝୀ ମହୋଦୟ କିଛି କହିବାକୁ ଆରମ୍ଭ କରିଥିଲେ, ଏହାକୁ କୌଣସି କର୍ଣ୍ଣପାତ କରାଯାଇନଥିଲା। ଏହା ପ୍ରତିବାଦରେ ଆମେ କକ୍ଷତ୍ୟାଗ କରି ବିଧାନସଭାର ସୋପାନରେ ବସି ଆମେ ନିଜର ମତବ୍ୟକ୍ତ କରୁଛୁ।